ନମସ୍କାର, ମୁଁ ହେଉଛି ଡକ୍ଟର ସୂର୍ଯ୍ୟଶଙ୍କର ମେହେର। ମୁଁ ଗୋଟେ ଛାତି ରୋଗ ବିଶେଷଜ୍ଞ। ଆଜି ଆମେ କଥା ହେବା ଆପଣଙ୍କର ଶ୍ୱାସ କ୍ରିୟା, ଶ୍ୱାସକ୍ରିୟା ଜନିତ ରୋଗ, ଯୋଉଟାକି ସିଓପିଡି ନାଁରେ ଆମେ ଜାଣିଛୁ, ତା ବିଷୟରେ ଆମେ ଟିକେ ଆଜି କଥା ହେବା। ସିଓପିଡି, ପ୍ରଥମ ଆମେ ଜାଣିବା ସିଓପିଡି କ'ଣ। ସିଓପିଡି ହେଉଛି ଗୋଟେ ଶ୍ୱାସ ଜନିତ ରୋଗ, ଯୋଉଟାକି ଆମର ତାର ବିଭିନ୍ନ କାରଣ ଥାଏ। ତାର ବିଭିନ୍ନ କାରଣ ଭିତରୁ ଗୋଟେ ରହୁଛି ଇନଫେକ୍ସନ ରହୁଛି, ଟିବି, କାହାର ଲଙ୍ଗ ଷ୍ଟାଣ୍ଡିଂ ଟିବି ଅଛି, ଯାହାର ଯକ୍ଷ୍ମା ରୋଗ, ବହୁତ ବୟସ ଧରି ଯକ୍ଷ୍ମା ରୋଗ ରହିଛି, କି ଶ୍ୱାସ ରୋଗ କି ଆସ୍ଥମା ରୋଗ ଯୋଉ ଆମେ କହୁଛୁ, ସେଇ ଯୋଉ ଯୋଗୁ ରହୁଛି। ଆଜିକାଲି ଏୟାର ପଲ୍ୟୁସନ, ତା ପାଇଁ ବି ସିଓପିଡି ହଉଛି। ଆଉ ସିଓପିଡି ର ସବୁଥିରୁ କମନ କଜ୍ ଯୋଉଟା ହଉଛି, ସେଇଟା ହଉଛି ବିଡି, ସିଗାରେଟ। ଯୋଉମାନେ ଏଇ ଜିନିଷକୁ କନଜ୍ୟୁମ କରନ୍ତି, ତାଙ୍କ ଭିତରେ ଏଇଟା ବହୁତ ଦେଖାଯାଏ। ତ ସିଓପିଡି ତା ଯୋଉ ଯୋଉ ରୋଗକୁ ଲୋକଙ୍କୁ, ସିଓପିଡି ଯୋଉ ଲୋକଙ୍କୁ ହୁଏ, ତାଙ୍କର ଶ୍ୱାସ ନେବାକୁ ବହୁତ କଷ୍ଟ ହୁଏ। କାଶ, କଫ ସବୁବେଳେ ଲାଗି ରହିଥାଏ। ସବୁବେଳେ କାଶ ହଉଥିବ, ସବୁବେଳେ ଧଇଁ ପେଲା ହଉଥିବ, ଏଇଗୁଡ଼ା ଜିନିଷ। ଯଦି ଏଇଗୁଡ଼ା ଜିନିଷ ଆପଣଙ୍କୁ ଲକ୍ଷଣ ଆପଣ ପାଆନ୍ତି, ତାହେଲେ ଆପଣ ଆସିବେ, ଡକ୍ଟରକୁ ଦେଖା କରିବେ, ପ୍ରଥମ ଜିନିଷ। ଦ୍ୱିତୀୟ, ଆପଣ କେମିତି ଏଇଟାକୁ ପ୍ରିଭେଣ୍ଟ କରିପାରିବେ, କେମିତି ଆପଣ ଏଇଟାକୁ କେମିତି ୟାକୁ ବଞ୍ଚିକି ରହିପାରିବେ ଜିନିଷଟା, ତା ପାଇଁ ଆପଣ ଗୋଟେ ଜିନିଷ ଅଛି, ବିଡି, ସିଗାରେଟ, ଧୂଆଁ, ତମ୍ବାକୁ, ଏଇଗୁଡ଼ା ଜିନିଷକୁ ଆଭଏଡ କରିବେ। ଏଇ ଜିନିଷକୁ ଆଭଏଡ କରିବେ, ପ୍ରଥମ ଜିନିଷ। ଦ୍ୱିତୀୟ ହେଲା, ମଝି ମଝିରେ ଡକ୍ଟର ଯାଇକି ଟିକେ ଚେକଅପ୍ କରୁଥିବେ। ଡକ୍ଟର ଯାଇକି ଚେକଅପ୍ କରାଇଲେ, ଆପଣଙ୍କୁ ଯଦି ଏଇଟା ଆପଣଙ୍କୁ ଯାହା ଡକ୍ଟର ଆଡଭାଇସ୍ କରିବେ, ସେଇ ହିସାବରେ ଆପଣ ସେୟାକୁ କରିବେ। ବାକି ଆସିଲା, ଯଦି ଆପଣଙ୍କୁ ସିଓପିଡି ହେଇଯାଇଛି, ଆଗରୁ ଆପଣ ବିଡି କି ସିଗାରେଟ ଏଇଟା ନଉଥିଲେ, ତାହେଲେ ଆପଣ ଯାଇକି ଟ୍ରିଟମେଣ୍ଟ ହେବେ। ଟ୍ରିଟମେଣ୍ଟ ହେବା ପାଇଁ ଡକ୍ଟର ପାଖକୁ ଯାଇକି କେମିତି ଟ୍ରିଟମେଣ୍ଟ ହେବେ, କ'ଣ ହେବେ, ଟ୍ରିଟମେଣ୍ଟ ର ପ୍ରୋଟୋକଲ କି ସବୁ ଲୋକଙ୍କ ପାଇଁ ଟ୍ରିଟମେଣ୍ଟ ଅଲଗା ଥାଏ। ସବୁ ଲୋକ ଆଉ ସବୁ ଲୋକଙ୍କ ଦେଖିକି ଟ୍ରିଟମେଣ୍ଟ ଅଲଗା ଥାଏ। ତ ଜିନିଷ ହଉଛି, ଆପଣ ଆସିଲେ ଟ୍ରିଟମେଣ୍ଟ ପାଇଁ ଆମର ଡକ୍ଟର ଇନହେଲର ପ୍ରେସକ୍ରାଇବ କରନ୍ତି। ଇନହେଲର ଦିଆ ହୁଏ, ମେଡିସିନ ଦିଆ ହୁଏ। ଯୋଉ ଲୋକର ସିଓପିଡି ଯେତିକି ଆଗକୁ ଅଗ୍ରସର ହେଇଛି, ସେଇ ହିସାବରେ ତାକୁ ଟ୍ରିଟମେଣ୍ଟ ଦିଆ ହୁଏ। ଏମିତି ନୁହଁ ଗୋଟେ ଗୋଟେ ଟ୍ରିଟମେଣ୍ଟ, ଗୋଟେ ଟ୍ରିଟମେଣ୍ଟ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହଁ। ସେଥିପାଇଁ ନିହାତି ଗୋଟେ ଆସିବେ, ରେସ୍ପିରେଟରୀ ଫିଜିସିଆନ କି ଛାତି ରୋଗ ବିଶେଷଜ୍ଞଙ୍କୁ ଦେଖା କରିବେ। ତାଙ୍କ ହିଁ ଦ୍ୱାରା ଇନହେଲର ନେବେ ଆଉ ସେ ଯାହା କହୁଛନ୍ତି, ତାକୁ ହିଁ ଫଲୋ କରିବେ। ଏଇଟା ରହିଲେ ଆମେ ଆମ ଫୁସଫୁସର ହେଲ୍ଥକୁ ସମ୍ଭାଳିକି ରଖିପାରିବା, ଯୋଉଟା କି ଆମକୁ ଆଗକୁ ଆଗକୁ ଗୋଟେ ଭଲ ଲାଇଫ ବଞ୍ଚିବା ପାଇଁ ହେଲ୍ପ କରିବ।